ମାର୍କ ଯେଉଁଟା ମାର୍କସିଟ୍ ଆସିବ କେବଳ ବୋର୍ଡ ସାର୍ଟିଫିକେଟ୍ ମାର୍କସିଟ୍ଟା କେବଳ ଆସିବ ଆଉ କିଛି ନାହିଁ ଇଏ ତ କଣ୍ଡକ୍ଟର ସବୁ ଦିଆହେଉଛି ସ୍କୁଲ ସମସ୍ତଙ୍କ ଠାରୁ ନା ଖାଲି ମାନେ ସମସ୍ତ କ'ଣ ଝିଅଟା ସେ ମିଥ୍ୟାରେ କହୁଛି ନା କ'ଣ କ'ଣ ଗୋଟା ଜିନିଷ ଯାହା ନାଁ ଲେଖା ହେଉଛି ଯେ ସବୁ ପିଲା ସବୁ ନେଇ ସାରିଛନ୍ତି ଯେ ପଇସା ନେଇଛନ୍ତି ଦେଇଛନ୍ତି ନେଇସାରିଲେଣି ତାଙ୍କର ଯେଉଁ ଠିକ୍ ମରା ହେଇକି ସେ ସାଇନ୍ ହେଡ଼ମାଷ୍ଟର ମୁଁ କ'ଣ ପଇସା ହେଡ଼ମାଷ୍ଟର ହିସାବ ଦେଉଛି ନା ହେଡ଼ମାଷ୍ଟର ପଇସା ଦେଉଛି ନା ମୁଁ ରଖୁଛି ପଇସା ହେଡ଼ମାଷ୍ଟର ହଁ ହେଡ଼ମାଷ୍ଟର ତ ପଇସା ରଖନ୍ତି ଆପଣ ଜାଣିଛନ୍ତି ମୁଁ ଆଦାୟ ରଖିବି ହେଡ଼ମାଷ୍ଟର ପଇସା ଧରିଦେବି ସାର୍ ଏତିକି ପିଲା ସାର୍ଟିଫିକେଟ୍ ନେଲେ ଏତିକି ପଇସା ଧର ବୁଢ଼ା ତାର କରୁଛି ବୁଲିଲା ଘରେ ଆଉ ମୁଁ କ'ଣ କରିବି ମୋତେ କହିଲେ ମୁଁ କ'ଣ ମନକୁ ମୁଁ କହିପାରିବି ବୁଢ଼ା ପଇସା ଫୁରେଇବ ଆଉ ଏ ଖାଲି କଲେଜ ଆଡମିସନ ପାଇଁ ଦିଆ ହେଉଛି ଏବେ ସାର୍ଟିଫିକେଟ୍ ମାର୍କ ସିଟ୍ ଆସେନି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଦେଇନି ବା ଦେଲେ କ'ଣ ଆମେ ତାକୁ ଗୋଟାଏ ରଖି ଆମେ ତାକୁ କ'ଣ ହଁ ବା କୁଆଡ଼େ ତ ଦିଆ ହେଇନି ସେ ଆଉ ଦେଖନି ଲିଜାରାଣୀ ଦାସ ଏଇଠି ହଁ ତୁ ସାଇନ୍ କରୁନୁ ଡେଲିଭରି ହେଇଯିବନି ଏ ସାର୍ଟିଫିକେଟ୍ ତ ସାର୍ ଦେବା କଥା ସିଆଡ଼ୁ ଅଷ୍ଟମ ନବମ ଦଶମ ସିଆଡ଼ୁ ଦେଖି ଆସୁ ସବୁ ହେଡ଼ମାଷ୍ଟର ଅଧା କାମ ତମେ କର ଦୈବ ବିଧାତା ତମେ ପିଲା ଚାଉଳ ନେଇଦେବି ଇଆଡ଼େ ବହି ଦେବି ଦଶମ ପିଲା ବହି ନେଇଦେବି ଇଆଡ଼େ ସାର୍ଟିଫିକେଟ୍ ଦେବି ସିଆଡ଼େ ଘଣ୍ଟା ବାଡ଼େଇବି ଚଟ ତ ଦୁର୍ଗଲା ତ ମଲା ତ ମୋତେ ହଇରାଣ କରିଦେଇ ଗଲା କାଲି ମୁଁ ଯାଇଥିଲି ଜଗତସିଂହପୁର ସେ ଗୋଟା ସାଙ୍ଗଟା କହିଲା ତ କହିଲା ଆଉ ଏବେ ସବୁ 100 ଟଙ୍କା ନେବେ ଆଉ ପୁଣି ନେବେ କାଳେ ଆଉ ଥରେ 100 ଟଙ୍କା ନା ନା ଜମା କେହି ପଇସା ନାହିଁ କେହି ପଇସା ନାହିଁ ତାପରେ କେହି ତୁମକୁ ପଇସା ନାହିଁ ଭୁଲ କଥା ପଇସା କ'ଣ ଥରେ ଯଦି 4ଟା ଦିଆଯାଏ 100 ଟଙ୍କା ଦିଆ ଦେଇଥାନ୍ତ 10ଟା ସେ 3ଟା ନେଲେ 100 ଟଙ୍କା ଦେବ ସେତେବେଳେ ସେ ସେଇଟା ତୁମକୁ ଛାଉ ଯାତ୍ରୀ ଦିଆହେବ ତୁମେ ଆସିକି ଖାଲି ନେଇଯିବ ମାସଟା ନେଇଯିବ ଆସିକି ଭୋଟ୍ ଦେଇନି ତୁମର ଆଜି ପୂଜାରେ ସାର୍ ଫାର୍ କେହି ଆସିବେନି ଆମ କ୍ଲାସ୍ରେ ଟୋଟାଲି କେତେ ପିଲା ଏବେ ମାନେ ଆମର ଯେଉଁ 10ମ ଏ ବର୍ଷ ଦେଲୁ ଯେଉଁ ପରୀକ୍ଷା ବାସ୍ତରୀ ଟୋଟାଲ୍ 72 ହେଉଛି ଆନୁଆର ପିଲା 19ର ପିଲା ଅଛନ୍ତି 12 ଜଣ 72 ଟୋଟାଲ୍ ପରୀକ୍ଷା ସମସ୍ତେ ପାସ୍ କରୁଛନ୍ତି ହଁ ଏଥର ସେୟା କରିଦେଲେ ଆଉ ସମସ୍ତେ ପାସ୍ କରିବେ ଇଏ ଏବେ ତ ସମସ୍ତେ ଆସିକି ଟୋଟାଲି ସମସ୍ତେ ନେବେ ଆଉ ସାର୍ଟିଫିକେଟ୍ ନେବେ ଟୋଟାଲି ସମସ୍ତେ ନେବେ ଆଉ ସାର୍ଟିଫିକେଟ୍ ନେବେ ସମସ୍ତଙ୍କ ନେବେ କ'ଣ ହଁ ସେ ଦରକାର ବେଳେ ତାଙ୍କର ଆସି ଉଣ୍ଡାଳି ହେବେ ସେତେବେଳେ ଯେତେବେଳେ କାହାର ପିଲା ଦରକାର ନୁହେଁ କାହାର ଭୋଟର ପଦ ଦରକାର ସେତେବେଳେ ଦିଅ ସାର୍ଟିଫିକେଟ୍ ଦିଅ ସେତେବେଳକୁ ସେ ନେଲେ ବି ସେ 100 ଟଙ୍କା ଦେବେ ନା ସେ ଅଧିକ ଦେବେ ସେତେବେଳେ ପାଣି ଦିଆ ଖର୍ଚ୍ଚ ଦେବେ ନହେଲେ ଆଉ କିଛି ଖର୍ଚ୍ଚ ଦେବେ ପଇସା ଦେଲେ 100 ଟଙ୍କା ପିଲା ପାଇଁ ଏବେ ତ ସମସ୍ତଙ୍କ 100 ଟଙ୍କା ଦେବେ ଏ ଯେ 100 ଟଙ୍କା ନିଏ ହେଉଛି କ'ଣ ପାଇଁ ବହି ଆଉଛି ଏ ଯେଉଁ ବହି ଗଭର୍ଣ୍ଣମେଣ୍ଟ ପଇସା ନେଉଛି ଦେଖ ଇଏ ଓଡ଼ିଶାରେ ସାର୍ଟିଫିକେଟ୍ ପ୍ରିଣ୍ଟ ହୁଏ ନାହିଁ
ଇଏ ଯେଉଁଠି ପ୍ରିଣ୍ଟ ହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଲା କେହି ଜାଣିନାହାନ୍ତି, କାରଣ ଡୁପ୍ଲିକେଟ୍ ଡୁପ୍ଲିକେଟ୍ ବାହାରି ପାରିବ, ତେଣୁ କେଉଁ ଯେଉଁ ପ୍ଲେସ୍ରେ ସେ ପ୍ରିଣ୍ଟ ହେବ କେହି ତ ଘର ପାଇବେନି, କାରଣ ଚୋରା ଜିନିଷଟା ସାର୍ଟିଫିକେଟ୍ଟା ଡୁପ୍ଲିକେଟ୍ ବାହାରି ପାରିବେନି, କାରଣ ଓଡ଼ିଶା ବାହାରେ ପ୍ରିଣ୍ଟ ହେବ ନାହିଁ ସାଡ଼େ। ଯେଉଁଠୁ ପ୍ରେସ୍ରୁ ଆସିବ ତ କେହି ଓଡ଼ିଶା ଉପରେ ବୋର୍ଡ଼ ବାଲା ଜାଣିନଥିବ କେଉଁ ପ୍ରେସ୍ରୁ ଛପା ହେବ ସେ, କାରଣ ଆକୁ ଯେଉଁଠୁ ଓଡ଼ିଶା ବାହାର ଡୁପ୍ଲିକେଟ୍ ବାହାର କରିଦେବେ ଡୁପ୍ଲିକେଟ୍ ବାହାର କରିଦେବେ, ତେଣୁ ଓଡ଼ିଶା କେହି ଜାଣିବେନି ଜିନିଷ ଯେଉଁଠୁ ଆସିବ ଇଏ କିଣିକି କେହି ଜାଣିପାରିବେନି। ସେଇଥିପାଇଁ ବହି ଖାତା ଖର୍ଚ୍ଚ 100 ଟଙ୍କା ଲେଖା ପଇସା ଆକୁ ଗଭର୍ଣ୍ଣମେଣ୍ଟ ପଇସା ନେଉଛି, ଇଏ ବହି ବହି ପଇସା ନେଉଛି, ବହି ଦେଉଛି ତମଠାରୁ ପଇସା ନେଉଛି, ସ୍କୁଲ ପଇସା ଦେଉଛି, ଆପଣ ମାଗଣା ବହି ଟିସି ବହିକୁ ମାଗଣା ହେଉଛି ନା ଏଇଟା ପଇସା ନେଉଛି ଗଭର୍ଣ୍ଣମେଣ୍ଟ, ସେଇଥିପାଇଁ 100 ଟଙ୍କା ଲେଖା ଅଦା ହେଉଛି। 100 ଟଙ୍କା ଆଦା ଶୁଣୁ, ଜଣେ କଟକ ଥରେ ଥରେ ଯିବ ନିକି ମାଗି ଯିବ ଖାଇବା ପିଇବା ଭଲ ଗାଡ଼ି କରିଦେବ, ହୁଏତ ଲାଭ ଥାଇପାରେ, କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ପଇସା ନେଉଛି, ଆମକୁ ଦେବା ସ୍କୁଲ ପଇସା ଦେଉଛି, ଆଉ ମାଗଣାକୁ ମାଗଣା ପଇସା ମୁଁ ଦେଉଛି ନା ସାର୍ଟିଫିକେଟ୍ କହିକି ବହି ପାଖରୁ ପଇସା ନେଉଛି ଗଭର୍ଣ୍ଣମେଣ୍ଟ। ହଁ ଗଭର୍ଣ୍ଣମେଣ୍ଟ ତେଣେ ପଇସା ନେଲେ ହେଡ଼ମାଷ୍ଟର କହୁଥିବେ ଆପଣଙ୍କୁ କହୁଥିବେ ଦେବା ପାଇଁ, ସେ ଯେଉଁ ପିଲାଙ୍କୁ ଦେବ ତାଙ୍କଠାରୁ 100 ଲେଖା ରଖିବ, ନହେଲେ ସିଏ ପଇସା ପୁଣି କେମିତି ଉଠିବ ମନେକର ଯଦି ବହି ହେଲା ଦେଖୁନୁ 2900 ବହି ଗୋଟେ ବୋଲର ହେଲା ନେଲା ସିଏ ହେଲା କେତେ 1800 ନେଲା ବୋଲର ସିଏ ପଇସା କ'ଣ ଯେଉଁ ସେ ପଇସା ହାତରୁ ଦିଅନ୍ତି ସାର୍, ଆଉ ଆମେ ମାନେ ସ୍କୁଲ୍ ଦେଇଦେବୁ ବହିଟା ନେଇ ଆଇଲୁ ପିଲାଙ୍କ ମଧ୍ୟ ଆଦା କରି ସେ ପଇସାଟା ପୂରଣ କରିବୁ, ବହିଟା ଜଗତସିଂହପୁର ପିଲା ଯିବେ ଜଗତସିଂହ ବହି ପାଇଁ, ଗୋଟେ ପିଲା ଯିବ ଜଗତସିଂହ ବହି ପାଇଁ, ଆମେ ସେଠୁ ଗାଡ଼ିରେ ନେଇଯାଉଛୁ ବର୍ଷା ଦିନ ବୋଲେରୋ ନେଇ ଆସିବୁ, ସେଠୁ ବୋଲେରୋଟା ନେଉଛୁ 1800 ଟଙ୍କା ଜଗତସିଂହ ଥରେ ଗଲା 1800 ଟଙ୍କା ନେଉଛୁ, ଯେ 1800 ଟଙ୍କା କେଉଁଠୁ ଆଦା କରିବୁ, ସେ ପିଲା ଦେବେ ନା ପିଲା ଦେବେ ପିଲାଙ୍କଠାରୁ ନେଇକି ତମେ ଦେବ, ବାସ୍ ଏଇଆ ହେଉଛି କଥା। ତୁ କେଉଁ କଲେଜରେ ପକେଇଛୁ? ମୁଁ ଏସବିଏମ୍ରେ ପକେଇଛି, ଏସବିଏମ୍ ପକେଇଛୁ, ତୋ ନମ୍ବର କେତେ ଦେଲେ? 395 ଅସନ ଆଇଲା ହଉଛି ସାଇନ୍ସ ନେଉଛି। Thank you.